ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଚରିତ୍ରକୁ ନେଇକି ଆସିଛି। ଚରିତ୍ର ନାଁ ହେଉଛି ଘରର ବୋହୂ। ଏମିତି କିଛି ବୋହୂ ଥାନ୍ତି ଯେଉଁମାନେ ଘରକୁ ଆସିଲେ ଘରକୁ ବଦଳାଇ ଦିଅନ୍ତି, ସ୍ନେହ ସୁଖ ମମତାରେ ଭରି ଦିଅନ୍ତି। କିନ୍ତୁ ଏମିତି ବି ସମାଜରେ କିଛି ଏମିତି କିଛି ଘର ବୋହୂମାନେ ଅଛନ୍ତି ଯେଉଁମାନେ ଘରକୁ କିଛି ସମୟରେ ଭାଙ୍ଗି ଦେଉଛନ୍ତି। ସେମିତି ଗୋଟେ ଚରିତ୍ର ମୁଁ ଦେଖିଛି ଯେ ଗୋଟେ ଶାଶୁଟିଏ, ତାକୁ କିପରି ଅଣଦେଖା କରୁଛନ୍ତି ବୋହୂମାନେ। ବହୁତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, କିନ୍ତୁ ଏହାର ଫଳ କ'ଣ ମିଳିବ? ଯେଉଁମାନେ ଯାହାର ଜୀବନ ଅଛି ତାକୁ କେବେ ଖାଇବାକୁ ଦେଉନାହାନ୍ତି, ସ୍ନେହ ମମତା କିଛି ବି ସ୍ନେହ କରୁନାହାନ୍ତି। 100 ଥର ପୂଜାର୍ଚ୍ଚନା କଲେ କିଛି ମିଳିବନି ଆଜ୍ଞା। ସେଥିପାଇଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରଥମେ ଯେଉଁମାନଙ୍କ ଜୀବନ ଅଛି, ଏପରିକି ମନୁଷ୍ୟ ବି ପଶୁମାନେ ବି, ତାଙ୍କୁ ଦୟାକରି ଖାଇବାକୁ ଦିଅନ୍ତୁ, ଭଲରେ ରଖନ୍ତୁ, ତାହେଲେ ଭଗବାନ ବି ଖୁସି ହେବେ। ତାହେଲେ ଯାଇକି ଆପଣ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ଈଶ୍ୱରଙ୍କୁ ଭଲ ପାଆନ୍ତୁ, ତା ମାନେ ମୁଁ କହୁନି ଯେ ଈଶ୍ୱରକୁ ନ ଭଲ ପାଇବାକୁ, କିନ୍ତୁ ମଣିଷମାନଙ୍କୁ ବି ବହୁତ ଭଲ ପାଆନ୍ତୁ, ହେଲେ ହିଁ ଜୀବନ ସାର୍ଥକ ହେବ। ଧନ୍ୟବାଦ।